କାମା ଗୋଟେ ଦୁଇଟା ଘଟଣା ଘଟିଗଲେ ମହିଳା ଅସୁରକ୍ଷିତ ବୋଲି ଜେନେରାଲାଇଜ୍ କରିବାଟା ଠିକ୍ ନୁହେଁ। ତାଙ୍କ ସମୟରେ ବହୁତ ହେଉଥିଲା। ଆମ ସରକାର ତତ୍ପରତା ପୂର୍ବକ ନିଜର ପ୍ରତିବଦ୍ଧତା ପ୍ରମାଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରତିକାର ବ୍ୟବସ୍ଥା ହେଉଛି। ସେଥିରେ ଏତେ ଅଧୈର୍ଯ୍ୟ ହେଉଛନ୍ତି, 25 ବର୍ଷ କଥା ଭୁଲିଗଲେଣି। ଆମେ ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ। ମହିଳା ପୂର୍ଣ୍ଣ ସୁରକ୍ଷିତ। ଆମ ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନାବାଳିକା ଝିଅମାନଙ୍କ ଉପରେ ଅତ୍ୟାଚାର ପାଇଁ କଠୋର ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ବେଳେ ସମସ୍ତେ ତାକୁ କଟାକ୍ଷ କରୁଥିଲେ। ସେଥିପାଇଁ କୌଣସି ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏମିତି ଛାଡ଼ି ଦିଆଯିବ ନାହିଁ। କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବ। ଏ ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ। ସରକାର ପୁରା ଏହାର ପ୍ରତିକାର କରିବ। ସେ ରାଜ୍ୟର ଦେଶର ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ମୁଁ କିଏ? ତଥାପି ତାଙ୍କ ଦଳର ସେଟା ଆଭ୍ୟନ୍ତରୀଣ କଥା। ସେ ବିଷୟରେ ମୁଁ କୌଣସି କମେଣ୍ଟ କରିବି ନାହିଁ। ଅମର ସତ୍ୟ ସେମାନେ କ'ଣ କହିଲେ ଆମେ ସେଥିରେ କାହିଁ ଚଳିତ ହେବୁ? ସେ କହୁଛନ୍ତି ଆମକୁ ବିଭିନ୍ନ ଦଳରୁ ତାକୁ ଆସିଥିବ, ମୁଁ କିଏ ଜାଣିବି? ପ୍ରତିଦିନ ଦେଖୁଛନ୍ତି ତାଙ୍କର କି ଅବସ୍ଥା। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ସେମାନଙ୍କର ଅବସ୍ଥା ଖରାପ ହେଉଛି। ବରିଷ୍ଠ ଯିଏ ପ୍ରତିଷ୍ଠାତା ସଦସ୍ୟମାନେ ବି ସେଠି ଅଣନିଶ୍ୱାସ ଅନୁଭବ କଲେ। ପ୍ରତିଷ୍ଠା ସଦସ୍ୟ ତ ଯାଇସାରିଲେଣି, ଆଉ କିଏ ଅଛି? ସେଠି ଗଣତନ୍ତ୍ର ନାହିଁ ନା, କେବଳ ଗୋଟେ କ୍ଷମତା ବଳରେ ତେଲକୁ ଏକଜୁଟ କରି ରଖାଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇ ଚାଲିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାଟାରେ ବେଶୀ ସମୟ ତିଷ୍ଠି ହେବେ। ସେ ନିଜ ନୀତିରେ ଦୁନିଆ ମପୁଛନ୍ତି। ଲୋକ ସେ ସମୟରେ ଡାଉଟ୍ରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନା ପାଣ୍ଡିଆନ୍, ଏ ସନ୍ଦେହରେ ଥିଲେ। ତେଣୁ ସେ ସେମିତି ତାଙ୍କୁ ଦେଖାଯାଉଛି ଆଉ।